ସେଦିନ ସେ ମା ଜଣଙ୍କ ପୁଣି ଦେଖା ହେଲେ। ସେ ମା ଜଣଙ୍କର ବିଶେଷତ୍ୱ ହେଉଛି ମାସକରେ ଗୋଟିଏ ଦିନ ତାଙ୍କୁ ସମସ୍ତେ ଭିକ ମାଗିବାର ଦେଖନ୍ତି। ସେଦିନ କେଜାଣି କାହିଁକି କେହି ଜଣେ ସେ ମାଆକୁ ପଚାରିଲା, ମା ମାସକରେ ଗୋଟିଏ ଦିନ ଭିକ ମାଗ, କଣ ପୁରା ମାସଟା ସେଥିରେ ଚଳିଯା। ମା ଜଣଙ୍କ ନିରବ ରହିଲେ ଆଉ କହିବା ଆରମ୍ଭ କଲେ, ନାହିଁ ସେ ଗୋଟିଏ ଦିନ ପାଇଁ ତ ମୁଁ ଭିକ ମାଗେ। ଏବେ ଲୋକଟି ପ୍ରଶ୍ନ କଲା, ଗୋଟିଏ ଦିନ ପାଇଁ କେହି କଣ ଭିକ ମାଗେ, କଣ ପାଇଁ ମା? ମା ଜଣଙ୍କ କହିବା ଆରମ୍ଭ କଲେ, ଖୁବ କଷ୍ଟରେ ମୁଁ ଆଉ ମୋ ସ୍ୱାମୀ ମୋ ପିଲାମାନଙ୍କୁ ମଣିଷ କରୁଥିଲୁ। ଦୁଇ ପୁଅ ମୋର, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର, ଜଣଙ୍କୁ ପାଠ ପଢ଼ିବା ପାଇଁ ମୋ ବାହାଘର ବେଳର ସବୁ ସୁନା ଗହଣା ବିକ୍ରି ହେଇଗଲା, ଆଉ ଜଣଙ୍କୁ ଇଞ୍ଜିନିୟର କରିବା ପାଇଁ ମୋ ସ୍ୱାମୀ ତ ଆମର ସର୍ବଶ୍ରେଷ୍ଠ ସମ୍ପତ୍ତି ଜାଗା କେଇ ଗୁଣ୍ଠୁ ଆଉ ଘରଟାକୁ ବି ବିକିଦେଲେ। ସେମାନେ ଦୁଇ ଜଣ ଖୁବ ବଡ଼ ହେଲେ, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। କ୍ରମେ ଆମ ବୁଢ଼ାବୁଢ଼ୀଙ୍କୁ ମଧ୍ୟ ସେମାନେ ଦୁଇ ଭାଗ କରିଦେଲେ। କହିଲେ, ଗୋଟିଏ ପୁଅ ପାଖରେ ବାପା ମା ଦୁଇ ଜଣ କ'ଣ ଖାଇବେ ଯେ? ଜଣେ ବାପାକୁ ରଖୁ ଆଉ ଜଣେ ମାଙ୍କୁ ରଖୁ, ପରସ୍ପରଠୁ ଅଲଗା ହୋଇ ରହିଲୁ ଅନେକ ଦିନ। ଏ କଥା ବୋଧେ ମୋ ସ୍ୱାମୀଙ୍କୁ ଖୁବ୍ ବାଧିଥିଲା। ତାର କିଛି ଦିନ ପରେ ସେ ହାର୍ଟ ଆଟାକ୍ରେ ଚାଲିଗଲେ। ଏବେ ମୁଁ ତ ସାନ ପୁଅ ପାଖରେ ଥିଲି। ସାନ ପୁଅ କହିଲା, ବାପା ତ ଚାଲିଗଲେଣି, ଏକା ମାଆକୁ ମୁଁ କାହିଁ ଏକା ଖାଇବାକୁ ଦେବି ଯେ? ଭାଇ ତ ଅଛି ନା, ବରଂ ଭଲ ହବ, ମାସକର ଅଧା ଦିନ ଭାଇ ରଖିବ ଆଉ ଅଧା ଦିନ ମୁଁ ରଖିବି। ସେୟା ହେଲାରେ ପୁଅ, ମାସକରୁ ପନ୍ଦର ଦିନ ମୁଁ ରହିଲି ବଡ଼ ପୁଅ ଘରେ, ଆଉ ପନ୍ଦର ଦିନ ରହିଲି ସାନ ପୁଅ ଘରେ। ଯେଉଁ ମାସଟି ଏକତିରିଶିଆ ପଡ଼ିଲା, ସେଦିନ ସାନ ପୁଅ କହିଲା, ଭାଇ ତ ଏକରୁ ପନ୍ଦର ତାରିଖ ଯାଏଁ ରଖିଛି, ମୁଁ ତ ରଖିଲିଣି ପନ୍ଦରରୁ ତିରିଶ ତାରିଖ, ଆଉ ଗୋଟିଏ ତାରିଖ ମୁଁ କାହିଁ ଏକ୍ସଟ୍ରା ରଖିବି ଯେ? ତୁ ଯା, ମୋ ଘରୁ ବାହାରି ଯା। ମୁଁ ଭାବିଲି, ଗୋଟିଏ ଦିନ ପାଇଁ ସାନ ପୁଅ ଯେତେବେଳେ ରଖୁନି, ବଡ଼ ପୁଅ ବି କ'ଣ ଆଉ ମୋତେ ରଖିବ, ଭଲ ହବ। ସେ ଗୋଟିଏ ତାରିଖ ମୁଁ ଭିକ ମାଗି ଭୁଲିବି, ମୋତେ ଦେଖିଲେ ଦୁନିଆ କହିବ ଅମକ ଡାକ୍ତର କି ଅମକ ଇଞ୍ଜିନିୟରଙ୍କ ମା ଭିକ ମାଗୁନି। ବରଂ ଏକବିଂଶ ଶତାବ୍ଦୀର ମାର ମମତା ରାସ୍ତା କଡ଼ରେ ବେସାହାରା ହେଇ ଭିକ ମାଗୁଛି, ଦୟାର କରୁଣାର ତା ପରବର୍ତ୍ତୀ ପିଢ଼ିକୁ। ଭାବିଲେ ଲାଗୁଛି, ଦିନେ ଗୋଟିଏ ମା ନିଜର ପାଞ୍ଚ ପାଞ୍ଚଟା ପିଲାକୁ ଏକା ଖାଇବାକୁ ଦଉଥିଲା, ଗାଧେଇ ଦଉଥିଲା, ସେମାନଙ୍କର ଦାୟିତ୍ୱ ବୁଝୁଥିଲା। ଆଜି ପାଞ୍ଚ ପାଞ୍ଚଟା ପିଲା, କି ଆଇଏଏସ୍, କି ଓଏଏସ୍, କି ଆଇପିଏସ୍, କି ଡାକ୍ତର, କି ଇଞ୍ଜିନିୟର, ସେଦିନ ପାଞ୍ଚ ପାଞ୍ଚଟା ପିଲାକୁ ଏକା ଖାଇବାକୁ ଦଉଥିଲା ମା। ଅଥଚ ଆଜି ପାଞ୍ଚ ପାଞ୍ଚଟା ପିଲା ମିଶି ମାଆକୁ ମୁଠାଏ ଖାଇବାକୁ ଦେଇପାରୁନାହାନ୍ତି। ମା କାଲି ବି କାନ୍ଦୁଥିଲା, ମା ଆଜି ବି କାନ୍ଦୁଛି। ଏକତିରିଶିଆ ମାସଟା ଆସିଲେ ସାରା ଭାରତ ବର୍ଷର ମା ମାନଙ୍କର ଆତ୍ମା ସତେ ଯେମିତି ରାଜରାସ୍ତାକୁ ଓହ୍ଲେଇ ପଡୁଛି। ଭାଇମାନେ, ବାପା ମାଙ୍କୁ ସମ୍ମାନ ଦେବା, ଅଧିକାରର ସହ ବଞ୍ଚେଇବା, ବାପା ମାଙ୍କର ମହତ୍ତ୍ୱ ବୁଝିବା।